ନମସ୍କାର, ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱପ୍ନାସ ରୋଷେଇକୁ। ଚାଲନ୍ତୁ ଦେଖିବା ପନିର ସିମଲା ମସଲା। ପନିର ସିମଲା ମସଲା ବନାଇବା ପାଇଁ ମୁଁ ଏଠାରେ ନେଇଅଛି 3ଟି ପିଆଜ, 2ଟି ଟମାଟୋ, 2 ଚାମଚ ଶୁଖା ନଡ଼ିଆ ପାଉଡର। ଆପଣ ପାଖରେ ଯଦି ଶୁଖା ନଡ଼ିଆ ନାହିଁ ତାହେଲେ ନ ପକେଇଲେ ବି ଚଳିବ। 1 ଇଲାଇଚି, ଟିକେ ଡାଲଚିନି, 1 ଚାମଚ ଜିରା, 7ରୁ 8 ରସୁଣ ନେଇଅଛି, 4ରୁ 5ଟି କାଜୁ ନେଇଅଛି, ଟିକେ ଅଦା ନେଇଅଛି, 3ଟି ସିମଲା ମିର୍ଚି ନେଇଅଛି, 200 ଗ୍ରାମ ପନିର ନେଇଅଛି, 1 ଶୁଖା ଲଙ୍କା ନେଇଅଛି, ଭେରସୁଙ୍ଗା ପତ୍ର ନେଇଅଛି, 1 ଚାମଚ ମରିଚ ଗୁଣ୍ଡ ନେଇଅଛି, ହଳଦୀ ପାଉଡର ଟିକେ, 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ସିମଲା ମରିଚକୁ ମୁଁ ଏଇଭଳି କାଟି ନେଇଛି, ପନିରକୁ ମଧ୍ୟ ଏଇଭଳି କାଟି ନେଇଛି, 1 ପିଆଜକୁ ତଡ଼କା ଲଗାଇବା ପାଇଁ କାଟି ନେଇଅଛି। ଗ୍ୟାସ୍ ଉପରେ କଡ଼େଇ ବସେଇବା, ଟିକେ ତେଲ ପକାଇ ସିମଲା ମରିଚକୁ ଭାଜି ନେବା। ସିମଲା ମରିଚକୁ ଜ୍ୟାଦା ଟାଇମ୍ ଭାଜିବା ନାହିଁ, 2ରୁ 3 ମିନିଟ୍ ପାଇଁ ଭାଜି ନେବା। ସିମଲା ମରିଚ ଭାଜି ହେଇଗଲାଣି, ଆମେ ତାକୁ ପ୍ଲେଟକୁ କାଢି ନେବା। ପନିରର ମସଲା ବନାଇବା ପାଇଁ କଡ଼େଇରେ ଜିରା, ତାପରେ ଡାଲଚିନି, ଇଲାଇଚି, ଅଦା, ରସୁଣ, ଶୁଖା ନଡ଼ିଆ ପାଉଡର, ପିଆଜ ଏଇସବୁ ମସଲାକୁ 2 ମିନିଟ୍ ପାଇଁ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ପାଉଡର, ମରିଚ ପାଉଡର, ଧନିଆ ପାଉଡର, ଗରମ ମସଲା ପାଉଡର। 3ରୁ 4 ମିନିଟ୍ ପାଇଁ ଏଇସବୁ ମସଲାକୁ ଭଲ ଭାବରେ ଭାଜି ନେବା। 2ଟି ଟମାଟୋକୁ ଗ୍ରାଇଣ୍ଡ କରିନେଇ ସାଇଡରେ ରଖିନେବା। କଢ଼େଇର ମସଲା ସବୁ ଭାଜି ହେଇଗଲାଣି, ଆମେ ତାକୁ ବି କାଢି ନେବା ଆଉ ଗ୍ରାଇଣ୍ଡ ବି କରିନେବା। ଏବେ ଆମେ ପନିର ମସଲା ବନେଇବା ପାଇଁ ମସଲା ରେଡି ହେଇଗଲାଣି। କଢ଼େଇରେ 3ରୁ 4 ଚାମଚ ତେଲ ପକେଇବା, 1 ଶୁଖା ମରିଚ, ମେରୁସୁଙ୍ଗା ପତ୍ର ଆଉ ପିଆଜ ପକାଇ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଗ୍ରାଇଣ୍ଡ କରିଥିବା ଟମାଟୋ ପେଷ୍ଟ, ଗ୍ରାଇଣ୍ଡ କରିଥିବା ମସଲା କଢ଼େଇରେ ପକାଇ ଭଲ ଭାବରେ ମସଲାକୁ ଫ୍ରାଏ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମନେ ରଖିବ ମସଲା ଭାଜିବା ସମୟରେ ଆମେ ଟିକେ ଲୁଣ ପକାଇଥିଲେ। ମସଲାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେତେବେଳ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ହୋଇନାହିଁ। ଏବେ ମୋର ମସଲା ରେଡି ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ପନିରକୁ ମସଲାରେ ପକେଇ ନେବା, ତାପରେ ସିମଲା ମରିଚକୁ ମଧ୍ୟ ପକେଇ ନେବା ଆଉ ଭଲ ଭାବରେ ଘାଣ୍ଟି ଦେବା। ଗୋଟିଏ ଗିନା ପାଣି ଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ 2 ଚାମଚ କ୍ଷୀର ମଧ୍ୟ ପକାଇବା। ଆପଣ ଚାହିଁଲେ କ୍ଷୀର ପକାଇ ପାରିବେ, ନ ପକାଇଲେ ମଧ୍ୟ ଚଳିବ। ଭଲ ଭାବରେ ମସଲାକୁ ଘାଣ୍ଟି କଭର କରିନେବା। 4ରୁ 5 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ସୁଆଦିଆ ପନିର ସିମଲା ମସଲା ମୋର ରେଡି ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଅଛି ତାହେଲେ ଆପଣମାନେ ଏଇ ରେସିପିଟି ଘରେ ବନାଇ ମୋ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବା ନା ଭୁଲନ୍ତୁ। ଧନ୍ୟବାଦ।